पश्चिम ओडिशार निरल परंपरार झलक पूरा उवास सोनपुर आर बौद्ध ने आज भी बचीचे परंपरा टेराकोटा हनुमान रो लांजे निया लगे कि लंका पुड़ी करसन पिला माने साड़े छोट छोट टुकेल माने काची कुड़ी धरी खेली थीसन घर कर नाखे पश्चिम ओडिशार निरल परंपरार झलक पूरा उवास सोनपुर आर बौद्ध ने आज भी बंचीचे परंपरा टेराकोटा हनुमान रो लांजे निया लगे लंका पुड़ी करसन पिला माने काची कुड़ी धरी घर करना खेलकेल सन छोट छोट टुकेल केते सुंदर सुंदर परंपरा थी भरी रही छे अमर पश्चिम ओडिशा आर से भितरे बुधमा सप्तपुरी अमावस्या दिने पालन हेउतबा लंका पुड़ी उत्सव सबुनु अलगा इदुरो सेउचे बौद्ध रो देखुन तो किंता माइथी बना घर करना सामान आर बाउंसती बना टुपली कुला धरी कि खेलुचन छोट छोट टुकेल माने सप्तपुरी अमावस्या आइले से माने सिखितिसन गृहस्थ जीवन रो भिन्न भिन्न कथा आर बेलबुल्ले माइट रो हनुमान लांजे निया लगी गां सारा बुलेथिसन एंता करी कि पुराण बंचाबार संगे झी माने बहुटे घर करना कथा सिखि पारसन बोली कहिछन लोक माने ମୋର ଘୋଡ଼ାକେ ଖାଇବା ଲାଗି ଦେ ଆମକୁ ଖାଇବା ଲାଗି ଦେ ବୋଲସନ୍ ଝିଅମାନେ ରନ୍ଧାବଢ଼ା କରସନ୍ ମିଛି ମିଛିକା ଗୋଟେ ଗୋଟେ ଯେନ୍ ଗୋଟେ ଆମର ସଂସାର ଯେମିତି ଆମର ଜୀବନ ପଥ ଯେମିତି ଆମର ଆମେ ନିଜ ନିଜର ଗୋଟେ ଘର ସଂସାର ଯେମିତି କରୁଛୁ ସେମାନେ ସେମିତି ଗୋଟେ ଛୁଆ ବେଳୁ ସେଟା ମାନେ ତାଙ୍କୁ ମାନେ ଶିକ୍ଷା ଦିଆହେଉଛି ବଡ଼ ହେଲେ ତୁମର ଜୀବନଟା ବି ଏନ୍ତା ହେବା ବୋଲିକି ପ୍ରକୃତରେ ପରୋକ୍ଷ ଭାବରେ ଏଇଟା ଗୋଟେ ଶିକ୍ଷା ଦିଆଯାଉଛି ଗାଁର ଏକତ୍ରୀକରଣ ଏଥିରେ ଦେଖିବାକୁ ମିଳେ ଛୋଟ ଛୋଟ ଛୁଆମାନେ ଯେତେବେଳେ ବିଭିନ୍ନ ପ୍ରକାର ଚଣା ସବୁ ଉଖୁଡ଼ା ସବୁ ନେଇକି ଆସନ୍ତି ଏଠି ପୂଜା ହୁଏ ପୂଜା କରାଯାଏ ଗାଁର ଯେତିକି ଥାଆନ୍ତି ଲୋକମାନେ ତାଙ୍କର ଛୋଟ ଛୁଆମାନଙ୍କୁ ନେଇକି ହାତୀ ଘୋଡ଼ା ଆଉ ଝିଅମାନେ ସବୁ ମାଟିର ହାଣ୍ଡି ମାଟିର କଡ଼େଇ ପନିକି ଏମିତି ସବୁ ବନେଇକି ଆଣନ୍ତି ଏବଂ ସେଥିରେ ଖେଳନ୍ତି ଖେଳି ସାରିଲା ପରେ ପୂଜା ହେଇସାରିଲା ପରେ ଯିଏ ଯାହା ଆଣିଥାଏ ପରସ୍ପର ଭିତରେ ବଣ୍ଟା ହେଇଥାଏ ଯେ ଅତି ଗର୍ବେ ହତଲଙ୍କା ଯାହା ଆମେ ଯେଉଁ ଗର୍ବ ଅହଙ୍କାରର ଆଜିର ଦିନରେ ବାସ୍ତବିକ ତାହା ପାଉଁଶ ହୋଇଯାଇଥାଏ ଏହି ଅହଙ୍କାର ଗର୍ବ ଭାଙ୍ଗିବା ପାଇଁ ଏହି ପର୍ବକୁ ଗୋଟେ ଐତିହାସିକ ମାନେ ମନେ ରଖିବା ପାଇଁ ଲୋକମାନେ ମନେ ରଖିବା ପାଇଁ ଏହି ଐତିହାସିକ ଦିନକୁ ଆଜି ସବୁ ପାଳନ କରାଯାଏ ସେନ୍ତା ସୋନପୁରେ ଭିଲ୍ ଦେଖ୍ବାକେ ମିଲ୍ସି ନିଆରା ପରମ୍ପରା ବଜାରରୁ ଟେରାକୋଟାର ହନୁମାନ ଘିନି ବେଲବୁଲ୍ରେ ଛୋଟ ଛୋଟ ପିଲାମାନେ ପୁରା ସହର ବୁଲେଇଥିସନ୍ ସେନ୍ତା ଛୋଟ ଛୋଟ ଝିଅମାନେ ମାଇଟ୍ର କୁଣି କାଚି ଧରିକିନା ଘର କର୍ନା ଖେଲ୍ ଖେଲିଥିସନ୍ ଖେଲ୍ ମାଧ୍ୟମଥି ଏମାନେ ଶିଖିଥିସନ୍ ଘର କର୍ନା କଥା ସିଆଡ଼େ ପରମ୍ପରା ଦିନୁ ଦିନକେ ଲୋପ ପାଇବା ଲାଗି ପ୍ରତିଯୋଗିତା ମାଧ୍ୟମରେ ପରମ୍ପରାକେ ବଚେଇ ରଖ୍ବାକେ ଚେଷ୍ଟା କରାଯାଉଛେ କହିଛନ୍ ଆୟୋଜକ ଇ ବର୍ଷ ଯାକ ଆମେ ଉତ୍ସବକେ ଟାକି ରହିସୁଁ ଆର୍ ଆମେ ଆମର ବାପାକୁ କହିସୁଁ କି ମାର୍କେଟରୁ ମାଟି ହନୁମାନଟା ଘିନି ଦେବାର୍ ଲାଗି ଆର୍ ଆମର ମା ମାନେ ଘରେ ଏଇଟାକେ ମସ୍ତସେ ସଜେଇକି ଆମେ ତାର ଲେଞ୍ଜରେ କିରୋସିନ ପେଟ୍ରୋଲ ପକେଇକି ନିଆଁ ଲଗାସୁଁ ଆଜି ପୁରା ଟାଉନ ଯାକ ବୁଲାସୁଁ କମ୍ପିଟିସନ ଗୋଟେ ବି ହେସି ଯେନେ କି ସବୁଆଡ଼ୁ ଲୋକ ଆସିକିରି ତାଙ୍କର ହନୁମାନକେ ସଜେଇକିରି ଠିଆ କରାସନ୍ ଆର୍ ଜଜ୍ ମାନେ ସିଲେକ୍ଟ କରିବେ କି କେନ୍ଟା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଆସ୍ବା ସୁନ୍ଦରକେ ଦେଖିକିରି ସୋନପୁରରେ ପୁରାବାଁସ ଦିନ ଯେନ୍ ଲଙ୍କାପୁଡ଼ି ମହୋତ୍ସବ ଗୋଟେ ବିଶେଷ ଗୁରୁତ୍ୱ ବହନ କରୁଛେ କାହିଁକି ବୋଲେ ଯେନ୍ତା ହନୁମାନ ଲଙ୍କା ଦହନ କରିଥିଲେ ତାହାକେ ସୋର ପକାବାର୍ ଲାଗି ଗୋଟେ ବିକଟାଳ ରୂପଧାରୀ ଟେରାକୋଟା ହନୁମାନ ଯାହାର ବଢ଼େ ବଢ଼େ ଦାନ୍ତ ଥିବା ବଢ଼େ ବଢ଼େ ମେଛା ଥିବା ଏବଂ ଲେଞ୍ଜେ ନିଆଁ ଲାଗିଥିବା ସେନ୍ତା ଗୋଟେ ହନୁମାନଙ୍କୁ ଧରିକିରି ସହର ପରିକ୍ରମା କରସନ୍ ଛୋଟ ଛୋଟ ଛୁଆମାନେ ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଏଇ ପରମ୍ପରା ରାଜା ରାଜୁଡ଼ା ଅମଳରୁ ଶହଶହ ବରଷ ଧରିକି ଚାଲି ଆସିଛି ସଚେତନତା ଅଭାବ ଲାଗି ଦିନକେ ଦିନ ଲୋପ ପାଉଛି ସୁନ୍ଦର ପରମ୍ପରା ଏ ଲୋକ ସଂସ୍କୃତି ଉପରେ ଅଧିକା ଗବେଷଣା ହେଲେ ବହୁତଟେ ତଥ୍ୟ ଜଣାପଡ଼ତା ବୌଦ୍ଧନୁ ସୀତାକାନ୍ତ ସିଂ ଆର୍ ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ